ଏଗୁଡ଼ାକ ବି ଆମେ କାଉଣ୍ଟିଂରେ ବି ୟୁଟିଲାଇଜ୍ କରିପାରିବା ଗୋଟେ ଆଉ ଆଉ ଗୋଟେ କଲ ମ୍ୟାଡମ୍ ଆମର ଯୋଉ ରହିଛି ମାନେ ଗୋଟେ ଆମର ସମ୍ବଲପୁରୀର ଡିଜାଇନ୍ ଗୋଟେ ତ ଏଇ ଡିଜାଇନ୍ଟା ଯୋଗୁଁ ଏଇଟା ଏଇଟା ଗୋଟେ ମାନେ ଫ୍ଲାୱାର ବେସ୍ ବି ହେଇପାରିବ ପ୍ଲସ୍ ଏଇଠି ଆମେ ଯୋଉ ମାନେ ଡିଫରେଣ୍ଟ ଫ୍ଲାୱାର ବି ଆ ଉପରେ ରଖିକି ପିଲାଙ୍କୁ କାଉଣ୍ଟିଂରେ ବି ଆମେ ମାନେ ୟୁଟିଲାଇଜ୍ ବି କରିପାରିବୁ ଆଉ ଏଇଟାକୁ ମ୍ୟାଡମ୍ ମୁଁ କରିଛି ଯୋଉ ବେଲୁନ୍ ଆଉ ପେପର ମାନେ ୟୁଟିଲାଇଜ୍ କରିକି ତା ଉପରେ ଏଇ ଯୋଉ ସଚିନ ବିବନ ଗୁଡାକ ଇଏ କରିକି ଆମର ପଶାପଲ୍ଲୀର ମାନେ ବିଭିନ୍ନଟା ମୁଁ ନିଜେ ଏଇଟାକୁ ମୁଁ କରିବି ଆଉ ତା ସହ ଏଇଟା ଏଇଟା ପୁରା ନ୍ୟୁଜ୍ ପେପର ନ୍ୟୁଜ୍ ପେପରରେ ଏଇ ମାନେ କ୍ରାଫ୍ଟଟାକୁ ମୁଁ ଏଇଟା କରିଛି ମାନେ ତାର ବେସ୍ଟ ଏଇଟା ବି ଗୋଟେ ବେସ୍ ବି ହେଇପାରିବ ଆଉ ଏଗୁଡ଼ାକ ଯୋଉ ଆମର ଯୋଉ ଢୋଲ ତାପରେ ସାର ଡମରୁ ତ ଏଇସବୁ ଖେଳନା ମାଧ୍ୟମରେ ବି ପିଲା ଜାଣିବେ ବି ଆମର ବାଦ୍ୟଯନ୍ତ୍ର ସବୁ ତାପରେ ଆଉ ଗୋଟେ ଏଇଟା ହେଲା ମ୍ୟାଡମ୍ ଏଇଟା କାଠରେ ମୁଁ କରିଛି ମାନେ ଏଇଥିରେ ବି ଆମର ଟେରାକୋଟା ଡିଜାଇନ୍ ଆମ ସଂସ୍କୃତିଟାକୁ ମୁଁ ଏଇଟା ମାନେ କରିଛି ତା ସହ ଏଇଟା ଆମର ଯୋଉ ବାଦ୍ୟଯନ୍ତ୍ର ଯୋଉ ଆମର ଗିଟାର ଯୋଉ ଅଛି ତ ସେଇଗୁଡ଼ାକ ପିଲାକୁ ଦେଖିଲେ ଏଇଟା ପିଲାଙ୍କର ଗୋଟେ ଆସିବ ତାପରେ ଏଇଟାକୁ ଯୋଉ ଆମର ଯୋଉ ମାନେ ବିଭିନ୍ନ ପ୍ରକାର ପଶୁ କରିକି ସେଠି ପାଇଁ ତ ବହୁତ ଆଟ୍ରାକ୍ଟ ହେଇଯିବ ନା ଏଇଗୁଡ଼ାକ ଶବ୍ଦ ଦେଖିବ ଏ ବାଦ୍ୟଯନ୍ତ୍ର ଗୁଡାକ ତାର ଆମର ମାନେ ଏଫଏଲଏନ ପିଲାଙ୍କର ମାନେ ତାର କନସେପ୍ଟ ଏଫଏଲଏନ କନସେପ୍ଟ ଗୁଡାକ ଯେମିତି ପ୍ରଥମ ଦ୍ୱିତୀୟ ଦ୍ୱିତୀୟ ଶ୍ରେଣୀ ଶବ୍ଦକୁ ସବୁ କନସେପ୍ଟ ଗୁଡାକ ସବୁ ପିଲାଙ୍କର ଯେମିତି କ୍ଲିଅର ହେଇଥିବ ଆପଣ ଗୋଟେ କନସେପ୍ଟ ଗୋଟେ ନେଇକି ଦୁଇ ତିନିଟା ଟିଏଲ୍ କରିପାରିବେ ସବୁ ମ୍ୟାଡମ୍ କାଉଣ୍ଟିଂରେ ଯିବ ଏଇଟା ବି ଆମର କାଉଣ୍ଟିଂରେ ଯାଉଛି ଆଉ ତ ଏଗୁଡ଼ାକ ବି ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାୱାର ବି ଆମେ ରଖିକି ପିଲାଙ୍କୁ ବି ଦେଇପାରିବା ମାନେ ଏଇଟା ମଲ୍ଟିପର୍ପଜ୍ ବି ଯାଉଛି ଆମ ସଂସ୍କୃତି ଦେଖାଉଛି ଆମ ପରମ୍ପରା ଦେଖୁଛି ଆମ ଜଗନ୍ନାଥ ଦେଖୁଛି ସାର୍ ଶୁଣିଲେ ସାର୍ ମ୍ୟାଡମ୍